ଅଣ୍ଟଲ୍ଡ ଓଡ଼ିଆ କ୍ଲାରିଟିକୁ ଆପଣମାନଙ୍କୁ ସାଦର ସ୍ୱାଗତ। ଚାଲନ୍ତୁ ଆଜିର ଏହି ଭିଡ଼ିଓକୁ ଆରମ୍ଭ କରିବା ସମୟ ନଷ୍ଟ ନ କରିକି। ତେବେ ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ଉପରେ ଆପଣଙ୍କର ଇଚ୍ଛାଧୀନ ପତ୍ର ଯାହା ଓଡ଼ିଆ ପେପର 2ର ଗଳ୍ପର ଏକ ଅଂଶ ଲକ୍ଷ୍ମୀର ଅଭିସାର ବିଷୟରେ। ତେବେ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଯେପରି ଆମେ ଆଲୋଚନା କରିଥିଲେ ସିଲାବସ୍ ଏବଂ ସେଥିରେ ଥିବା ଆପଣଙ୍କର ଗଳ୍ପ ବା ବିଭିନ୍ନ ପ୍ରକାର ବିଷୟ ମୁଁ ଆପଣଙ୍କୁ ସେଇଠି ଅନୁରୋଧ କରିଥିଲି ଯେ ଆପଣ ପଢ଼ିକରି ଆସନ୍ତୁ, ତାପରେ ଆମେ ଆଲୋଚନା କରିବା। ତେବେ ଏହି ଭିଡ଼ିଓଟି ମଧ୍ୟ ଶେଷ ନୁହଁ। ଯେଉଁ ଆପଣଙ୍କର ଗଳ୍ପ ଲକ୍ଷ୍ମୀର ଅଭିସାରରେ ଏହା ଆପଣଙ୍କୁ ଏକ ଗାଇଡ଼ ଭାବରେ ସାହାଯ୍ୟ କରିବ। ଏହା ପରେ ପୁଣି ଆମେ କିଛି ନୋଟ୍ସ, କିଛି ପ୍ରଶ୍ନ ସମ୍ବଳିତ ଯେଉଁଟା ଆପଣଙ୍କର ମଡ଼େଲ ଆନ୍ସର, ଏହା ପରେ ମୁଁ ଚେଷ୍ଟା କରିବି ପ୍ରଡ୍ୟୁସ୍ କରିବା ପାଇଁ, ଯାହା ଆପଣଙ୍କୁ ନିଶ୍ଚିତ ଭାବରେ ସହଯୋଗ କରିବ ଆପଣଙ୍କୁ ଏଇ ପେପର 2ରେ ଭଲ ସ୍କୋର କରିବା ପାଇଁ। ତେବେ ଆମର ଏଇ ଯେଉଁ ଓଡ଼ିଆ ଅଧ୍ୟୟନଟି ନିଶ୍ଚିନ୍ତ ଭାବରେ ଆମ ମନ ଭିତରେ ଥିବା ଯେଉଁ ବିଭିନ୍ନ ଅସମାହିତ ପ୍ରଶ୍ନ ତାହାକୁ ପରିପ୍ରକାଶ କରିବାରେ ସହଯୋଗ କରିଛି। ତେବେ ସିଲାବସ୍ରେ ଆପଣଙ୍କର ମୁଁ କହିଥିଲି ପିଓରଲି ମେନସନ୍ ଅଛି ଯେ ଆପଣଙ୍କୁ କେଉଁ ସ୍ତରର ଅଧ୍ୟୟନ କରିବାକୁ ପଡ଼ିବ। ଡିପ୍ ଷ୍ଟଡି ପୁରା ଅନ୍ତର୍ନିହିତ ଭାବରେ ଆପଣଙ୍କର ଯାହା ଅଛି ତାହା ଆପଣଙ୍କୁ ପରିପ୍ରକାଶ କରିବାକୁ ପଡ଼ିବ ଆପଣଙ୍କର ଲେଖା ମାଧ୍ୟମରେ, ଯାହା ପଢ଼ିଲେ ତାକୁ ନେଇକି ଆପଣଙ୍କର ଓନ୍ ରିସର୍ଚ୍ଚ। ତେବେ ପେପର 2ର ଗଳ୍ପ ଯେଉଁ ଲକ୍ଷ୍ମୀର ଅଭିସାର, ଆପଣମାନେ ସମସ୍ତେ ଜାଣନ୍ତି କଥାକାର ମନୋଜ ଦାସଙ୍କର ବିଶିଷ୍ଟ ନିଦର୍ଶନ। ଏହା ସ୍ୱତନ୍ତ୍ର ଅର୍ଘ୍ୟ ସେ ପ୍ରସ୍ଥାନ ମାନେ ଉପସ୍ଥାପନା କରିଛନ୍ତି ଆମମାନଙ୍କ ପାଖରେ। ଯେଉଁ 5ଟି ବିଷୟ ତାହା ହେଲା ଲକ୍ଷ୍ମୀର ଅଭିସାର, ମଧୁବନର ମେୟର, ଘୋଡ଼ି, କିମ୍ବରିଣୀ ଏବଂ ବ୍ୟାଘ୍ର ଆରୋହଣ। ତେବେ ଆପଣ ପଢ଼ିଲା ବେଳେ ନିଶ୍ଚିତ ଭାବରେ କିଛି ନା କିଛି ଦିଗ ପାଇଥିବେ। ସେ ଦିଗ ଗୁଡ଼ିକ ମୁଁ ଏଠି ମେନସନ୍ କରିଛି। ଏହା ସ୍ଥିର ନୁହେଁ, କିନ୍ତୁ ଏହା କିଛି ଉପାଦାନ ତନ୍ମଧ୍ୟରୁ। ତେବେ ଆପଣ ଯେତେବେଳେ ଲକ୍ଷ୍ମୀର ଅଭିସାର ପଢ଼ିଲେ, ଲକ୍ଷ୍ମୀର ଯେଉଁ ଭକ୍ତି ଆଉ ଉତ୍ସର୍ଗ, ଆଧ୍ୟାତ୍ମିକତା, ସର୍ବଗ୍ରହିତା, ଭଗବାନଙ୍କର ଉପସ୍ଥିତି, ଐକ୍ୟବାଦ ଏବଂ ସରଳ ନିଷ୍ପାପ କୌତୂହଳ, ଚପଳତାପୂର୍ଣ୍ଣ ଯେଉଁ ଶୈଶବ, ତା ମନ ଭିତରେ ଥିବା ଅସଂଖ୍ୟ ଅସମାହିତ ପ୍ରଶ୍ନ, ତାହା ଯେଉଁଭଳି ଭାବରେ ପଚରା ଯାଇଛି ଭଗବାନଙ୍କ ପାଖରେ ବା ଭଗବାନଙ୍କୁ ପ୍ରତୀକାତ୍ମକ କରି ଆମମାନଙ୍କ ପାଖରେ କୌତୂହଳର ଯେଉଁ ଉପସ୍ଥାପନା କରିଛନ୍ତି, ନିହାତି ଭାବରେ ଆପଣମାନଙ୍କର ଅନ୍ତରକୁ ଯାଇ ଆପଣ ପ୍ରଶ୍ନ ପଚାରିବାକୁ ଏହା ବାଧ୍ୟ କରାଇଅଛି ଯେ ବାସ୍ତବିକ ସ୍ତରରେ ଆଧ୍ୟାତ୍ମିକତା କ'ଣ ହେଇପାରେ, ସରଳ ବିଶ୍ୱାସ କ'ଣ ହେଇପାରେ। ଏବଂ ଏହା ଶେଷରେ ପ୍ରତିପାଦନ ହୋଇଛି ଯେତେବେଳେ ପୂଜକ କହିଛନ୍ତି ଝୁଆଇ ନ ହୋଇ ଜନ୍ମ ହୁଏ। ସେ ସ୍ୱୀକାର କରିଛନ୍ତି ବା ସେତେବେଳର ସେ ଯେଉଁମାନେ ଧୃଷ୍ଟତା କରି ଠାକୁରଙ୍କର ସେ ଟ୍ରଷ୍ଟ ଫଣ୍ଡର ଅର୍ଥ ଆତ୍ମସାତ କରିଛନ୍ତି, ସେମାନଙ୍କର ସତ୍ୟତା ପରିପ୍ରକାଶ ହୋଇଛି କି ନାହିଁ, ନା ସେ ଛୋଟ ଛୁଆଟି ଯେଉଁ କଦଳୀ ନେଇଯାଇଥିଲା ତାର ପାଇଁ ତାକୁ ଶାସ୍ତି ମିଳିଛି, ତାର ମୃତ୍ୟୁଦଣ୍ଡ। ତେବେ ଏଇସବୁ ଭିତରେ ଆମର କିଛି ସାମାଜିକ ଚିତ୍ର ମଧ୍ୟ ଅଛି। ଯେତେବେଳେ ସେ ଯେଉଁ ସାହୁକାର ଠାରୁ ଟଙ୍କା ନେବା, ଶୋଷଣ ହେବା, ତା ମା ମିଛ କହିବା, ପୁଣି ମିଛ କହିବା ପରେ ସତ୍ୟକୁ ସ୍ୱୀକାର କରିବା ଯେ ହଁ ମିଛ କହିବା ପାପ, ତୁ ବଡ଼ ହେଲେ ଏମିତି ଭୁଲ କରିବୁ ନାହିଁ। ଏଇସବୁ ଜିନିଷ ଭିତରେ ଲକ୍ଷ୍ମୀ ମଧ୍ୟ ତାଙ୍କ ପରିବାରର ସେ ଯେଉଁ ଭାବନା ଗୁଡ଼ିକ ବୁଝିଛି। ଏଠି ବିଭିନ୍ନ ଦିଗ ଗୁଡ଼ାକ ଦିଆଯାଇଛି ଯେ ଆପଣଙ୍କର ମନସ୍ତାତ୍ତ୍ୱିକ ସ୍ତରରେ କ'ଣ ହେଇପାରେ, ଆପଣଙ୍କର ମନସ୍ତାତ୍ତ୍ୱିକ ଦିଗ ବା ସେସବୁ ଯାହା ବି ଦିଆଯାଇଛି। ତେବେ ଏଇସବୁ ଭିତରେ ଆପଣଙ୍କର ପୁଣି ଆସିଲା ମଧୁବନର ମେୟର, ସେଠି ମଣିଷ କିପରି ଅସହାୟ। ଏଠି ସମସ୍ତ 5ଟି ଯାକ ବିଷୟରେ କିଛି ନା କିଛି ଜିନିଷର ମୃତ୍ୟୁ ଘଟିଛି। ମୃତ୍ୟୁ କେତେବେଳେ ଆପଣଙ୍କର ଲକ୍ଷ୍ମୀର ହଉ, ସେ ପୂଜକଙ୍କର ହଉ, କିମ୍ବା ଆପଣଙ୍କର ଅହମିକାର ମୃତ୍ୟୁ, ବସ୍ତୁବାଦୀ ସଫଳତାର ମୃତ୍ୟୁ। ଆପଣ ସେ ସ୍ୱୀକାର କରିଛନ୍ତି ସଫଳତାର ବାସ୍ତବ ଚିତ୍ର କ'ଣ ହେଇପାରେ, ସଫଳତା କ'ଣ କୁହାଯାଇପାରିବ। ସେ ଯେଉଁ ଆକାଶର ଖୋଲା ଆକାଶ ତଳେ ସେ ଯେଉଁ ନୀଳିମାର ତଳେ ଯେଉଁ ମିଞ୍ଜି ମିଞ୍ଜି ଆଲୋକର ସେ ତାରାମାନଙ୍କର, ତାରି ତଳେ ଯେତେବେଳେ ଆପଣ ନୌକାରେ ଭାସି ଭାସି ଯାଇଛନ୍ତି, ମୋତେ ଲାଗୁଛି ତାହା ଜୀବନର ନୌକା ଆପଣଙ୍କୁ ପଥ ପ୍ରଦର୍ଶନ କରାଇଛି ଯେ ବାସ୍ତବିକ ଜୀବନ କ'ଣ ହେଇପାରେ। ଅସହାୟତା ନଥିଲେ ବୋଧ ହୁଏ ସେ ତ ବୁଝିପାରିନଥାନ୍ତେ ଜୀବନର ମୂଲ୍ୟ। ତେଣୁ ଜୀବନର ସେ ଯେଉଁ ଆଧ୍ୟାତ୍ମିକ ମୂଳ ପିଣ୍ଡଟି, ସେ ଯେଉଁ ଜ୍ଞାନର ଆଲୋକଟିକୁ ହାତ ଧରି ସେ ଆମକୁ ନେଇଯାଇଛନ୍ତି ମନୋଜ ଦାସ। ତେବେ ତାହାକୁ ହିଁ ଏଠାରେ ସଫଳତାର ସହିତ ପରିପ୍ରକାଶ କରାଯାଇଛି। ତେବେ ଘୋଡ଼ିରେ ଆପଣମାନେ ଦେଖିଥିବେ ମୁକ୍ତି ହେଇଛି ଶେଷକୁ। ମୁକ୍ତି ମାନେ କ'ଣ, ଆପଣଙ୍କର ସେ ଯେଉଁ ଘୋଡ଼ିରେ ଆପଣଙ୍କର କୁଞ୍ଜର ସେ ଯେଉଁ ଆଖି ଲାଖି ଯାଇଛି, କୁଞ୍ଜର ମୁକ୍ତି ହେଇଛି। ତେବେ ପତନ କ'ଣ ଘଟିଛି, ଗୁଡ଼ିଟିର ପତନ ଘଟିଛି, ଅର୍ଥ ଗୁଡ଼ିକୁ ପ୍ରତୀକାତ୍ମକ କରିକି ଆପଣଙ୍କର ଅପରା ପ୍ରକୃତି, ଜଡ଼ତା, ଯାହା ଆପଣଙ୍କର ରାଗ, ଦ୍ୱେଷ, ଅହଙ୍କାର, ଏଇସବୁ ଆଦି। ଆଉ ଯେଉଁ
ପରାଶକ୍ତି ହେଲା କ'ଣ, ଆପଣମାନଙ୍କୁ ଧରି ରଖିବାର, ଏଇ ସମଗ୍ର ସଂସାରକୁ ଧରି ରଖିବାର ଯେଉଁ ବିଧିବିଧାନ, ତାହାକୁ ଆମର ସେଇ ଶକ୍ତିକୁ ଆମର ପରାଶକ୍ତି କୁହନ୍ତି। ତେବେ ଅପରା ପ୍ରକୃତି ଏକ ମାନବୀୟ ଅର୍ଦ୍ଧ ଚେତନା, ଯୋଉଟାକୁ ଆପଣଙ୍କୁ ତଳ ଆଡ଼କୁ ନେଇଯିବାକୁ ତାର ପ୍ରୟାସ ସବୁବେଳେ, ତାହାରି ପ୍ରକ୍ତନ ଘଟିଛି ଏବଂ ମୁକ୍ତି ହେଇଛି କୁଞ୍ଜର, ଉତ୍ତରଣ ହେଇଛି। ମୁକ୍ତି ତ କହିପାରିବା ନା, କହିପାରିବା ସହିତ ପୁଣି କହିବା ଯେ ଆମର ତାର ଆଧ୍ୟାତ୍ମିକ ଉତ୍ତରଣ, ତାର ମୁକ୍ତି, ସମ୍ପୂର୍ଣ୍ଣ ମୁକ୍ତି। ତେବେ ସେଠି ମଧ୍ୟ ଭଗବାନଙ୍କର ପ୍ରତୀକାତ୍ମକ କରାଯାଇଛି, ମୁଣ୍ଡରେ ଆସି ଦୁଇ ଫାଳ ହେଇଛି, ଯେ ଭଗବାନ ଯଦି ମୁଁ ମିଛ କହୁଥାଏ ମୋ ମୁଣ୍ଡ ଦୁଇ ଫାଳ ହେଇଯିବ। ତେବେ ଏହାକୁ ପୁଣି ଗ୍ରହଣ କରିନାହାନ୍ତି, ଯେ ପୁଣି ଆଇନଗତ ଅପରାଧ ନିଆଯାଇଛି। ଯଦିଓ ଏହା ଆଧ୍ୟାତ୍ମିକ ସ୍ତରରେ ବା ଲୋକଲୋଚନରେ ମୁଖରେ ଗ୍ରହଣ କରାଯାଇଛି, ତେବେ ଏହା ଆଇନଗତ ଅପରାଧ, ସେଠି ମଧ୍ୟ ଏହାକୁ ଦେଖେଇଛନ୍ତି। ତେବେ କିମ୍ଭୀରିଣୀରେ ଗାଳ୍ପିକ ଏବଂ ନିଷ୍କପଟ ପ୍ରୟାସ, ଚମତ୍କାର, ନିରାଡମ୍ବର ସମୟରେ ରୂପାନ୍ତରିତ ହେବା। ଯେତେବେଳେ ଶେଷକୁ ଆପଣଙ୍କର ଦେଖିବେ ଯେ ଲେଖକ ଶେଷକୁ ଏହା ମେନସନ କରିଛନ୍ତି ଯେ ତାଙ୍କର ଫୋନଟି ଆସିବା ବେଳେ ଯେଉଁ ଡକ୍ଟର ବ୍ୟାଟଷ୍ଟୋନ ଶେଷ ବେଳକୁ ସେ ସ୍ୱୀକାର କରିଛନ୍ତି ଯେ ମୁଁ ଯେମିତି ସେ ସମୟ ତକ ଅନ୍ୟ ଏକ ମଣିଷରେ ରୂପାନ୍ତରିତ ହୋଇଯାଇଥିଲି, ସେଇ ବୁଢ଼ୀଟି କୁମ୍ଭୀରିଣୀରେ ରୂପାନ୍ତରିତ ହେଲା ଭଳିଆ, ଆଉ ମୋର ସେ ରୂପାନ୍ତର କେଡ଼େ ବାସ୍ତବ ମନେ ହୁଏ। ତେବେ ଯୋଉ ମଣିଷ ସବୁବେଳେ ଖୋଜେ ନିଷ୍କପଟତା, ସରଳତା, ଚପଳତା ଖୋଜେ, ସେ ଚାହେଁ ନାହିଁ କୌଣସି ଜିନିଷରେ ବାନ୍ଧି ହେବା ପାଇଁ। ଆପଣମାନେ ଯେତେ ଜଡ଼ ଝଞ୍ଝରେ ବାନ୍ଧି ହେଇଯାଆନ୍ତୁ, ଯେତେବେଳେ ଆପଣଙ୍କୁ କୌଣସି ଏକ ସମୟ ମିଳେ ନିଜକୁ ଅନ୍ତର୍ଦୃଷ୍ଟି ଦେବା ପାଇଁ, ଆପଣ ସେତେବେଳେ ଚାହାନ୍ତି ମୁକ୍ତି, ବା ମତେ ସମ୍ପୂର୍ଣ୍ଣ ଭାବରେ ଏସବୁ ଯୋଉ ବନ୍ଧନର ମୁକ୍ତି, ସେତେବେଳେ ହିଁ ଆପଣଙ୍କୁ ଶାନ୍ତି ମିଳେ। ତେବେ ସେଇ ଯୋଉ ରୂପାନ୍ତରିତଟାକୁ କିମ୍ଭୀରିଣୀରେ ଆମର ଦେଖାଯାଇଛି। ତେବେ ବ୍ୟାଘ୍ରାରୋହଣରେ ଆପଣମାନେ ଦେଖିପାରିବେ ଯେ ଯେଉଁ ସ୍ୱତନ୍ତ୍ର ଭାବରେ ସେଠିକାର ଅହମିକାର ଅନ୍ଧକାର, ଯିଏ ରାଜା ଯେତେବେଳେ ମୁଣ୍ଡିଆ ଆଳସେ, ସେ ଯେତେବେଳେ ଭୁଲ କରିବାକୁ ପଛଘୁଞ୍ଚା ଦେଇନାହାନ୍ତି, ଯେତେବେଳେ ସେ ଅନ୍ଧ ହେଇଯାଇଛନ୍ତି, ଅନ୍ଧ ମିନ୍ସ ଆପଣଙ୍କର ଅନ୍ତର ଚକ୍ଷୁ ବା ଜ୍ଞାନ ଚକ୍ଷୁ ତାଙ୍କର ମୁଦି ହୋଇଯାଇଛି, ବିଚାର କରିନାହାନ୍ତି ବାଘ ଉପରେ କଣ ସବାର କରାଯାଇପାରେ, ସେଠି ପୁଣି ନିଜର ପୁତ୍ରକୁ ଦେଇଛନ୍ତି ବଳିଦାନ। ନିଜ ପୁତ୍ର ତାଙ୍କର ମଧ୍ୟ ସେ ସଚନ ମାନେ ଆସି ବସି ଯାଇଛନ୍ତି, ତାଙ୍କର ମୁକ୍ତି ଘଟିଛି। ମୂର୍ଖମାନଙ୍କ ମଧ୍ୟରୁ, ଅଜ୍ଞାନ ମଧ୍ୟରୁ ସେମାନେ ନିଜକୁ ଉତ୍ତରଣ କରାଇ ଦେଇଛନ୍ତି। ତେବେ ଶେଷ ବେଳକୁ ଏହା ଦେଖିଲା ବେଳକୁ ସମ୍ପୂର୍ଣ୍ଣ ଭାବରେ ସେ ହରାଇ ଦେଇଛନ୍ତି। ତେବେ ଏହା ହଉଛି ଏକ ମୁଖ୍ୟ ଥିମ୍। ଏହା ପରେ ମଧ୍ୟ ଆପଣମାନେ ନିଜେ ପଢିଲା ପରେ ଆହୁରି ବିଭିନ୍ନ ପ୍ରକାର ଦୃଷ୍ଟିକୋଣର ଉନ୍ମୋଚନ ଆପଣଙ୍କ ପାଖରେ ହେଇପାରିବ। ତେବେ ଏହାକୁ ପଢିଲା ପରେ ମୁଖ୍ୟ କଥା ହେଉଛି ଆପଣମାନଙ୍କର ଗାଇଡ ହେଉଛି ପ୍ରଶ୍ନ। ଆପଣ ବାସ୍ତବିକ ସେଇ ଦୃଷ୍ଟିରୁ ପଢିଛନ୍ତି କି ନାହିଁ, ତାହାକୁ ଜାଣିବାଟା ହିଁ ଆମର ମୁଖ୍ୟ କଥା। ତେବେ ଚାଲନ୍ତୁ, ମୋର ସ୍ୱତନ୍ତ୍ର ପ୍ରୟାସ ରହିଛି ଆପଣମାନଙ୍କର ଗତ ଯୋଉ ଲକ୍ଷ୍ମୀର ଅଭିସାର ଗଳ୍ପରୁ ଆସିଥିବା ବିଭିନ୍ନ ପ୍ରକାର ପ୍ରଶ୍ନ, ତାହାରି ମାଧ୍ୟମରେ ପରଖିବା ଆପଣମାନେ ଯୋଉ ପଢିଥିବା ବା ଯୋଉ ପ୍ରଦାନ କଲେ ଦିଗ ଗୁଡାକ, ତାହା କେଉଁଭଳି ଭାବରେ ଏହି ପ୍ରଶ୍ନକୁ ଫିଟ୍ ହେଇପାରିବ, ତା ସହିତ ଯୋଡି ହେଇପାରିବ। ତେବେ ଆପଣ ଦେଖନ୍ତୁ, ମଧୁବନର ମେୟର ଗଳ୍ପରେ ଅସହାୟତା ସେଠି ଆପଣଙ୍କର ସେ ମେୟରଙ୍କର ହୁଅନ୍ତୁ ବା ମେୟରଙ୍କର ଶିକ୍ଷକଙ୍କର ହୁଅନ୍ତୁ, ତାଙ୍କ ମଧ୍ୟରେ ଥିବା ସେ ଯୋଉ ଅସହାୟତା, ସେ ଛୋଟ ଛୁଆଟିର ସେ ଗାଈ ଆସି ତାର ପ୍ରାକ୍ଟିକାଲ ରେକର୍ଡ ଖାଇଦେବା, କିମ୍ବା ମେୟର ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଉଲଗ୍ନ ହୋଇଯାଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ମୁକ୍ତି ହେଇଛନ୍ତି। ଉଲଗ୍ନ କହିବାର ଅର୍ଥ ଯେ ସମ୍ପୂର୍ଣ୍ଣ ଭାବରେ ଏଇ ଯୋଉ ବନ୍ଧନ ଥିଲା ତାଙ୍କର, ଯେଉଁ ବୃଥା ଅହମିକା ଥିଲା, ତାଙ୍କର ଯେଉଁ ପ୍ରୟାସ ଥିଲା ଯେ ମୁଁ କିଛି ସବୁଥିରେ ସଫଳ ହେଇପାରେ, ନା, ଆପଣ କେବେ ସଫଳ ହେଇପାରନ୍ତି ନାହିଁ ଚରାଚରିତ ଢଙ୍ଗକୁ ଛାଡିକି ଅସାଧୁ ଉପାୟରେ। ତାହାକୁ ଯେଉଁ ଭାବରେ ପ୍ରତିପାଦିତ କରିଛନ୍ତି ଏବଂ ସେ ସ୍ୱୀକାର କରିଛନ୍ତି, ସେ ମା କୋଳର ଥିବା ସେଇ ସମୟ ଗୁଡାକ ସେ ମନେ ପକେଇଛନ୍ତି ନଦୀରେ ଗତି କଲା ବେଳେ। ତେବେ ଏଇ ସେଇ ଯୋଉ ଅସହାୟତାଟାକୁ ଆପଣ ଦେଖନ୍ତୁ, ଅସହାୟତା କଣ କଣ ହେଇପାରେ, ତାହାକୁ ଆମେ କେମିତି ପରିପ୍ରକାଶ କରିବା। ତେବେ ଏହାକୁ ଯୋଉ ଦେଇଛନ୍ତି ଆମର, ସେ ରଚନା କରିଛନ୍ତି, ତେବେ ଏଇଠି ଆପଣ ଦେଖିବେ ଆପଣ ସେ ଅସହାୟତାଟାକୁ ବର୍ଣ୍ଣନା କରିପାରୁଛନ୍ତି। ମୋର ଆଗାମୀ ଭିଡିଓରେ ମୁଁ ଆପଣଙ୍କୁ ବିଭିନ୍ନ ପ୍ରକାର ଦିଗ ଏବଂ ଅସହାୟତାର ମୁଖ୍ୟ ଥିମ୍ ଗୁଡାକୁ ମୁଁ ପ୍ରଦାନ କରିବାକୁ ଚେଷ୍ଟା କରିବି। ତେବେ ଚାଲନ୍ତୁ ଆଗେ ସଂକ୍ଷେପରେ ଏଇ ସବୁ ଜିନିଷ ଗୁଡାକ ଜାଣିଦେବା, ତାପରେ ଅନ୍ୟ ବିଷୟକୁ ଯିବା। ତେବେ ଏଠି ଯୋଉ ଲେଖକଙ୍କର ବକ୍ତବ୍ୟ ମାନେ ଲେଖକ ଯାହା ଲେଖିଛନ୍ତି, ସେ କଣ କହିବାକୁ ଚାହିଁଛନ୍ତି ଆ ମାଧ୍ୟମରେ ମଧୁବନର ମେୟରରେ, ଆପଣଙ୍କ ମନକୁ ଯାହା ପଢିଲା ପରେ ଆପଣଙ୍କୁ ବିଭିନ୍ନ ଦିଗ ଗୁଡାକ ମଧ୍ୟ ଆସିଥିବ। ଲେଖକ କଣ କହିବାକୁ ଚାହିଁଛନ୍ତି, କଣ ହେଇପାରେ ସଫଳତାର ବାସ୍ତବିକ ମୂଳ ମନ୍ତ୍ର, ସେ ଯୋଉ ନଦୀର ପଠା ଆପଣଙ୍କୁ ଯୋଉ ଧୀରେ ଧୀରେ ଆଗକୁ ପେଲି ନେବା ଭିତରେ ଆପଣଙ୍କର ଯେଉଁ ଉର୍ଦ୍ଧଗତି ଘଟିଛି,
ତାହା କେଉଁଭଳି ଭାବରେ ହେଇପାରେ। ଏଇ ଯୋଉ ବକ୍ତବ୍ୟ, ଏଇ ଯୋଉ ଆଧ୍ୟାତ୍ମିକତା, ଏଇ ଯୋଉ ସ୍ପିରିଚୁଆଲିଜମ, ଏହାକୁ ଯୋଉ ଅନ୍ତର୍ଚକ୍ଷୁର ଉନ୍ମୋଚନ, ହାତ ଧରି ନେଇ ଚାଲି ଆସିବା ଆପଣଙ୍କର ଜ୍ଞାନ ଆଲୋକ ଖୋଲି, ତାହାକୁ ଆମେ ପ୍ରଦାନ କରିବା। ତେବେ ସେଇଭଳି ଆପଣଙ୍କୁ କହିଥିଲି ସେତେବେଳେ ଦେଖିଥିବେ, ଆପଣଙ୍କର ଏଇ ପାପିଷ୍ଟ ଜେନେ ଜିହ୍ୱାହୀନ ହୋଇ ଜନ୍ମ ହେଉ। ସେ ଯେତେବେଳେ କହିଦେଇଥିଲେ ଯେ କଦଳୀଟା ନେଇ ଯାଇଛି ରେ ଛୁଆଟି, ସେ ନିଜକୁ ଦୋଷାବହ ମନେ କରିଛନ୍ତି ଯେ ବାସ୍ତବିକ ସେମାନେ କଣ କଲେ ଆଉ ଏମାନେ କଣ କଲେ। ଲକ୍ଷ୍ମୀଟି ଚପଳତାର ସେଇ ଯୋଉ ଜିନିଷଟାକୁ ଯେ ଗ୍ରହଣ କରିବା ଆକ୍ସେପ୍ଟାନ୍ସ, ଯେ ହଁ ଏହା ସତ୍ୟ, ସେଇ ଯୋଉ ଜିନିଷଟାକୁ ଗ୍ରହଣୀୟତାଟାକୁ ସେ ପ୍ରତିପାଦନ କରିଛନ୍ତି, ତାହାକୁ ଦେଖିବାର ଅଛି। ସେଇଭଳି ଭାବରେ 18 ମସିହାରେ ଆପଣଙ୍କର ଦେଖନ୍ତୁ ଲକ୍ଷ୍ମୀର ଅଭିସାର ଭିତ୍ତିରେ ମନୋଜ ଦାସଙ୍କର ରଚନା ବୈଶିଷ୍ଟ୍ୟ। ଏଇଠି ଆପଣ ଦେଖନ୍ତୁ, ଏଠି ବକ୍ତବ୍ୟ ଆଉ ଏଠି ରଚନା ବୈଶିଷ୍ଟ୍ୟ, ଏହା ପାଖାପାଖି ସମାନ ଆସିବ। ତେଣୁ ଏଇ ଯୋଉ ରଚନାର ବୈଶିଷ୍ଟ୍ୟକୁ ଆପଣ କେଉଁଭଳି ଦୃଷ୍ଟିଭଙ୍ଗୀରେ ଦେଖିଛନ୍ତି ତାହାକୁ ଆଲୋକପାତ କରିବାର ଅଛି। ଏଠି ଆପଣଙ୍କୁ ପୁଣି କହିଥିଲି କିଶୋର ମନସ୍ତତ୍ଵ, ସେ ଯୋଉ ଛୋଟ ଛୁଆଟିର ମନସ୍ତତ୍ଵ ମାନେ ମାନସିକ ସ୍ତରରେ ହେଉଥିବା ଘଟଣାକ୍ରମ। ସେ ଆବେଗ ହେଇପାରେ, ରାଗ, ଦୋଷ, ଅହଙ୍କାର ହେଇପାରେ, ଆପଣଙ୍କର ଭାବ ହେଇପାରେ, କେତେବେଳେ ଆପଣଙ୍କର ଦୁଃଖ ହେଇପାରେ, ସୁଖ ହେଇପାରେ। ତେବେ ଯୋଉ ମନସ୍ତତ୍ଵ ବା ଚପଳତା ହେଉ, ବା ଆପଣଙ୍କର କିଛି କ୍ୟୁରିଓସିଟି ହଉ, ଯୋଉ ମନ ଭିତରେ ଥିବା କୌତୂହଳ ଜନ୍ମ ହଉ, କିମ୍ବା ନିଷ୍କପଟତା ହଉ, କୌଣସି ପ୍ରକାର ଛନ୍ଦ କପଟତା ପଛପଟେ ନଥିବ। ଯେମିତି ସେ ଛୋଟ ଛୁଆଟି କହିଛି ମଧୁବନର ମେୟରକୁ, ହୋ ତୁ ବଡ ଲୋକ ପରା, ହଉ ନିଏ। ସେ ସାଙ୍ଗେ ସାଙ୍ଗେ ପ୍ରଦାନ କରିଦେଇଛି ତାର ଡ୍ରେସଟି। ତାପରେ ସେ ଘରୁ ଯାଇ ଧରି ଆସିଛି। ତାପରେ କୁଞ୍ଜର କଥା, କୁଞ୍ଜ କେବଳ ଘୁଡ଼ି ତିଆରି କରିବାକୁ ଲାଗିଛି। ମାନେ ଏଇ ଯୋଉ ଜିନିଷ ଗୁଡିକ ଆପଣ କେଉଁଠି ନା କେଉଁଠି ପଢିଲା ବେଳେ ଆପଣ ଭାବୁଥିବେ ଏହା ମୋର ନୁହେଁ ତ। ତାହା ହିଁ ତ ଲେଖର ମହନୀୟତା, ଯେ ଯେତେବେଳେ ଆପଣ ନିଜକୁ ସେ ଯୋଉ ଚରିତ୍ର ମଧ୍ୟରେ ହଜାଇ ଦିଅନ୍ତି, ଉତ୍ତମ ଚରିତ୍ର ଭିତରେ ଆପଣ ନିଶ୍ଚିନ୍ତ ଚେଷ୍ଟା କରନ୍ତି ସେଇ ଯୋଉ ହିରୋଇଜିମ ଭିତରେ ନିଜକୁ ଦେଖିବା ପାଇଁ। ସେଇ ଯୋଉ କିଶୋର ମନସ୍ତତ୍ଵ ମାନେ କଣ ଦେଖନ୍ତୁ, ଯେତେବେଳେ ଛୋଟ ଛୁଆ ମାନେ ଥାଆନ୍ତି ତାଙ୍କ ମନ ଭିତରେ କିଛି ନା କିଛି ନଥାଏ। ସେ ଯୋଉ ଜାଗ୍ରତ କୌତୂହଳତା ବା ନିଷ୍କପଟତା, ସରଳତା, ସେଇ ସବୁ ଜିନିଷ ଗୁଡାକ କେଉଁଭଳି ଭାବରେ ପ୍ରକଟ ହେଇଛି ତାକୁ ଏଠି ଆମର ଦେଖିବାର ଅଛି। ତେବେ ଲକ୍ଷ୍ମୀର ଅଭିସାର ଗଳ୍ପ ଅନୁସାରେ କଥାକାର ମନୋଜ ଦାସଙ୍କର ମାନବୀୟ ସମ୍ବେଦନଶୀଳତା। ମାନବୀୟ ସମ୍ବେଦନ ହେଲା ପ୍ରେମ, ଭାବନା, ଉତ୍ସର୍ଗ, ସର୍ବଗ୍ରହିତା, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା। ଏଇ ଯୋଉ ମାନବବାଦୀ ଚିନ୍ତାଧାରା, ଆପଣ ନିଜେ ଭାବନ୍ତୁ, ଆପଣ ଯେତେବେଳେ କଲାବେଳେ ଆପଣ କହୁଥିବେ ମାନବୀୟତା ମରିଗଲାଣି, ମାନବିକତା ଆଉ ନାହିଁ। ମାନେ କଣ, ଆପଣଙ୍କୁ କେହି ପ୍ରେରିତ କରନ୍ତି ନାହିଁ। ହଠାତ୍ ଯଦି ରାସ୍ତାରେ କେହି ଜଣେ ଦୁଃସହାୟ ବ୍ୟକ୍ତି ପଡିଥାନ୍ତି, ଆପଣ ହାତ ବଢାଇ ଦିଅନ୍ତି ସହଯୋଗର, ଆପଣଙ୍କୁ କେହି ପ୍ରେରିତ କରିନଥାନ୍ତି। ସେଇ ଯୋଉ ଭାବନାଟା ଆପଣଙ୍କୁ ପ୍ରେରଣା ଦିଏ, ତାହା ହେଉଛି ମାନବୀୟ ସମ୍ବେଦନଶୀଳ। ଆହା ବୋଲି ପଦେ କଥା ଆସେ ମନ ଭିତରକୁ ସ୍ୱତଃପ୍ରବୃତ୍ତ ଭାବରେ, ଆହା କଣ ଘଟିଲା। ଏଇ ଯୋଉ ଭାବନାଟି ତିଆରି ହେଉଛି, ଏହା ହେଉଛି ମାନବ ସମ୍ବେଦନଶୀଳତା। ତେବେ ସେମିତି ଏଠି ମାନବୀୟ ସମ୍ବେଦନଶୀଳ ଆସିଲେ ମାନବିକତା ହେଉଛି ମନୋଜ ଦାସ ସବୁଠି କହିଛନ୍ତି ମାନବର ଉତ୍ତରଣ କେମିତି ହେଇପାରିବ, କେମିତି ସେ ନିଜକୁ ଉପରକୁ ନେଇପାରିବ, ତାହା ହିଁ ସବୁବେଳେ ତାଙ୍କ ଲେଖାରେ ବା ପ୍ରତ୍ୟେକ ଗଳ୍ପ ଆପଣ ପଠନ କରିବେ, ସବୁଠି ଏହା ହିଁ ହେଉଛି ତାଙ୍କର ଧ୍ରୁବତାରା। ଏହାକୁ ସେ କେନ୍ଦ୍ର କରି ତାଙ୍କର ସମଗ୍ର ଲେଖା ଗୁଡିକ ନେଇଛନ୍ତି। ଯଦିଓ ଏଥିରେ ଆପଣଙ୍କର ବାସ୍ତବ ଚରିତ୍ର, ସମାଜର ବିଭିନ୍ନ ପ୍ରକାର ଦିଗ, ବିଭିନ୍ନ ପ୍ରକାର ସାମାଜିକ ଚିତ୍ର ଗୁଡାକ ସେ ଦେଖାଇଛନ୍ତି, ତେବେ ତାଙ୍କର ସେଇ ଯୋଉ ଆଙ୍ଗିକ ଏବଂ ଆତ୍ମିକ ପରିଚୟ ଭିତରେ, ଯୋଉ ସଂଘଟନ ଭିତରେ ତାଙ୍କର କେନ୍ଦ୍ରବିନ୍ଦୁ ରହିଛି ମାନବିକତା, ମାନବର ଉତ୍ତରଣ। ମାନବକୁ ସେ ସବୁବେଳେ ଦେଖେଇବାକୁ ଚାହିଁଛନ୍ତି ଅଜ୍ଞାନ ପରିତ୍ୟାଗ କରି ଜ୍ଞାନକୁ ନିଅନ୍ତୁ। ଜ୍ଞାନ ହିଁ ଆପଣଙ୍କର ଏକମାତ୍ର ଜିନିଷ ଯାହା ଆପଣଙ୍କୁ ଉତ୍ତରଣ କରାଇବ। ତେବେ ଏଇ ସବୁ ଜିନିଷ ଗୁଡାକ ତାଙ୍କର ଲେଖା ବା ତାଙ୍କ ସୃଜନଶୀଳତାରେ କେଉଁଭଳି ଭାବରେ ସ୍ପଷ୍ଟ ଚରିତ୍ର ଭିତରେ ଦେଖାଯାଇଛି, ତାହାକୁ ନେଇ ସେ ତାଙ୍କର ଗଳ୍ପ ଲେଖିଛନ୍ତି। ତାହାକୁ ଆମକୁ ଅନୁସରଣ କରି ବିଚାର କରିବାର ଅଛି। ମନସ୍ତତ୍ଵ ଚିତ୍ର, ଯେମିତି ସେଠି କିଶୋର ମନସ୍ତତ୍ଵ ଗଲା, ଏଠି ମନସ୍ତତ୍ଵ ମାନେ ଆପଣଙ୍କର ମନ, ଯେତେବେଳେ ଆପଣ ବସିଛନ୍ତି, ଆପଣଙ୍କ ମନ ଭିତରେ ଆପଣ କଣ ଫିଲ୍ କରୁଛନ୍ତି, ଆପଣଙ୍କର ଭାବ କଣ ରହୁଛି, ଆବେଗ କଣ ରହୁଛି, କୌଣସି ଘଟଣା ପ୍ରତି ଆପଣଙ୍କର ବିଦ୍ୱେଷ ଭାବ ରହୁଛି କି ନାହିଁ, ଘୃଣା ଭାବ ତିଆରି ହଉଛି କି ନାହିଁ, ପ୍ରେମ ଭାବ ତିଆରି ହଉଛି କି ନାହିଁ। ଏଇ ଯୋଉ ମନସ୍ତତ୍ଵ ଗୁଡାକ ଆପଣ ଯେତେବେଳେ ଦେଖିବେ, ଆପଣଙ୍କର ପ୍ରତିବାଦର ସ୍ୱର ଉଠିବ। ଯେତେବେଳେ ଆପଣଙ୍କର ସେ ପ୍ରଥମରୁ ଯେତେବେଳେ ଆପଣ ପଢିଛନ୍ତି ମଧୁବନର ମେୟର ଭିତରେ ଗାଈଟି ଖାଇଦେଇଛି, ସେଠି ଆପଣ ପ୍ରତିବାଦ କରିବେ, ହଁ କଣ ଗାଈ ଏମିତି ଖାଇଦଉଛି, ଏମିତି ହେଉଛି, ବାସ୍ତବରେ କଣ ସେ ମେୟର ଗୋଟେ କିଛି ବିଚାର କରିବା ଦରକାର, ବା ଆମର ମ୍ୟୁନିସିପାଲିଟି କିଛି ବିଚାର କରିବା ଦରକାର। ତାପରେ ଯେତେବେଳେ ମଧୁବନର ମେୟରଙ୍କର ଡ୍ରେସ କୁ ଯେତେବେଳେ ସମ୍ପୂର୍ଣ୍ଣ ଚର୍ବଣ କରି ନେଇଛି ଗାଈଟି, ସେତେବେଳେ ଆପଣଙ୍କ ମନରେ ଆସିବ, ଓହୋ ଆପଣ ବି କହୁଥିଲେ ନା
ଦେଖନ୍ତୁ ଏବେ ଆପଣ ଅସହାୟ ଅବସ୍ଥାରେ ଅଛନ୍ତି। ତେବେ ଏଇ ଯୋଉ ବିରୋଧାଭାସ ଭିତରେ, ଯେଉଁ ସଂଗଠନ ଭିତରେ, ଯୋଉ ଘଣାଘଟା ଭିତରେ ତାର ଗତି ଅଛି, ତାହାକୁ ଆମକୁ ଦେଖେଇବାର ଅଛି। ସେଇ ଯୋଉ ମନସ୍ତାତ୍ତ୍ୱିକ ସ୍ଥିତି ଗୁଡାକୁ, ଆପଣଙ୍କର ଅହଙ୍କାରର ସାରଶୂନ୍ୟତା, ଅହଙ୍କାରର କେମିତି ନଷ୍ଟ ଘଟିଛି, ସେ କୁଞ୍ଜ ଦ୍ୱାରା ସେ ସାହୁକାରର ମୁଣ୍ଡ ଫାଟିବା ହେଉ, ମଧୁବନର ମେୟର ବା ସମ୍ପୂର୍ଣ୍ଣ ଉଲ୍ଲଗ୍ନ ହେଉ, ବା ସେଠି ଯେତେବେଳେ ଶେଷକୁ ଆପଣଙ୍କର ଦେଖିବେ ବ୍ୟାଘ୍ର ଆରୋହଣ ଘଟିଛି, ରାଜାଙ୍କର ପୁତ୍ରର ମୃତ୍ୟୁ ଘଟିଛି, ସେଠି ଏହାକୁ ହିଁ ପ୍ରତିପାଦନ କରାଯିବା ଦେଖିବାର ଅଛି। ତେବେ 2023 ମସିହାରେ ଆମର ପ୍ରଶ୍ନ ଆସିଥିଲା ଗଳ୍ପରେ ସାମାଜିକତା। ମୁଁ ଆପଣଙ୍କୁ କହିଲି ସାମାଜିକତା ମାନେ ଆପଣଙ୍କର ସମାଜରେ ବିଭିନ୍ନ ପ୍ରକାର ଚିତ୍ର, ଜାତି ପ୍ରଥା, ଶୋଷଣ, କିମ୍ବା ନହେଲେ ସେତେବେଳର ମାନେ ସାମ୍ୟତା, ଏଇ ସବୁ ଜିନିଷ ଗୁଡାକୁ ଆମକୁ ଦେଖିବାର ଅଛି। କେମିତି ଚୋର ପ୍ରବୃତ୍ତି କରାଯାଉଛି, ଠାକୁରଙ୍କର ପଇସା ବା କୋଠ ପଇସାଟାକୁ ବା ସମସ୍ତଙ୍କ ପଇସାଟାକୁ କେମିତି ହରିଲୁଟ୍ କରାଯାଉଛି, ତାହାକୁ ହିଁ ଦେଖିବାର ଅଛି। ତାକୁ ଏସବୁ ଜିନିଷ ଗୋଟେ ହଉଛି ସାଧାରଣ ଜିନିଷ। ଆପଣ ଦେଖନ୍ତୁ, ଆପଣଙ୍କୁ କେବଳ ଗାଇଡ କରିପାରିବେ ଆପଣଙ୍କର ସିଲାବସ ଏବଂ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପେପର। ଆପଣ ପାଠ ପଢିଲେ, କ୍ୱେଶ୍ଚିନ୍ ଦେଖିଲେ, ୟା କ୍ୱେଶ୍ଚିନ୍ ଆସୁଛି, ତେବେ ସେ ପ୍ରଶ୍ନ ଭିତରେ ଆପଣଙ୍କର ଥିବା ଜ୍ଞାନ ପ୍ରକୃତରେ ଫିଟ୍ ହଉଛି କି ନାହିଁ। ଯଦି ନ ହଉଛି, ତାକୁ ଆଉ ପୁଣି ଥରେ ଆମେ ପଢିବା। ଏବେ ଯେତେବେଳେ ପ୍ରଶ୍ନ ଦେଖିବା, ପୁଣି ଆଉ ଥରେ ଯାଇକି ପୁନରାୟ ଯେତେବେଳେ ବିଷୟ ଗୁଡାକ ପଢି ଆସିବା, ଆପଣଙ୍କର ରାସ୍ତା ସମ୍ପୂର୍ଣ୍ଣ ଭାବରେ ଖୋଲିଯିବ। ଆପଣଙ୍କର ଏହା ନିଶ୍ଚିନ୍ତ ଭାବରେ ଏକ କମ୍ପାସ ହିସାବରେ ସହଯୋଗ କରିବ ଆପଣଙ୍କୁ। ତେବେ ଏହା ଗଲା ଗୋଟେ ଭିଡିଓ। ଯଦି ଆପଣଙ୍କର ଆବଶ୍ୟକତା ଅଛି ଆମର କିଛି ଏଇ ଯୋଉ ପ୍ରଶ୍ନ ଉପରେ ଲେଖିବାର, ବିଭିନ୍ନ ଦିଗ ଗୁଡାକୁ ଆଲୋଚନା କରିବାର, ତେବେ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ପରବର୍ତ୍ତୀ ଭିଡିଓରେ ତାହା ଉପରେ ଆଲୋକପାତ କରିବି। ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଆପଣଙ୍କୁ ଏହା ସାହାଯ୍ୟ ସହଯୋଗ କରୁ। ଆପଣଙ୍କୁ ଅଲ୍ ଦ ବେଷ୍ଟ। ଆପଣ ପାଠ ପଢନ୍ତୁ ଏବଂ ପରିଶ୍ରମ କରି ଆଗକୁ ଯାଆନ୍ତୁ।